ଜୟ ଜଗନ୍ନାଥ। ମୋ ଚ୍ୟାନେଲ କବିତା କକ୍ଷ ଶିକ୍ଷଣ ସମ୍ଭାରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଚତୁର୍ଥ ଶ୍ରେଣୀ ଭାଷାର ଶିକ୍ଷଣ ଫଳାଫଳ OD 417 ସମ୍ପର୍କିତ ଶିକ୍ଷଣ କୌଶଳ। ଆଶା କରେ ଶ୍ରେଣୀ ପ୍ରକୋଷ୍ଠରେ କିଞ୍ଚିତ ସାହାଯ୍ୟ କରିବ। ଇତ୍ୟବସରରେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ମୋତେ ନୂଆ ନୂଆ ପାଠ୍ୟ ପ୍ରସ୍ତୁତିରେ ଉତ୍ସାହିତ କରିବାକୁ ଅନୁରୋଧ। ବନ୍ଧୁଗଣ, ଆସନ୍ତୁ ପାଠ୍ୟକ୍ରମ ଆରମ୍ଭ କରିବା। ଚତୁର୍ଥ ଶ୍ରେଣୀ ଭାଷା, ଶିକ୍ଷଣ ଫଳାଫଳ OD 417। ବିଭିନ୍ନ ଉଦ୍ଦେଶ୍ୟ ପାଇଁ ଲେଖିଲା ବେଳେ ନିଜ ଲେଖାରେ ବିରାମ ଚିହ୍ନ ଯେପରି ପୂର୍ଣ୍ଣଚ୍ଛେଦ, କମା, ପ୍ରଶ୍ନବାଚୀ ଚିହ୍ନ ଇତ୍ୟାଦିର ଉପଯୁକ୍ତ ବ୍ୟବହାର କରିବେ। ସଫଳ ଶିକ୍ଷାଦାନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ପ୍ରାସଙ୍ଗିକ ଉପକରଣ TLM ବ୍ୟବହାର କରିବାକୁ ସୁନିଶ୍ଚିତ କରିବେ। ଆବଶ୍ୟକ ଉପକରଣ: ଏକରେ ବିଷୟଭିତ୍ତିକ ଗଳ୍ପ କାର୍ଡ଼, ଦୁଇରେ ପ୍ରସଙ୍ଗ ଆଧାରିତ ଚିତ୍ରଫର୍ଦ୍ଦ, ତିନିରେ ଚିତ୍ର ସମ୍ପର୍କିତ ପ୍ରଶ୍ନପତ୍ର। ପ୍ରଥମ ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କ ସମ୍ମୁଖରେ ଗଳ୍ପ ସମ୍ପର୍କିତ ଚିତ୍ରକାର୍ଡ଼ ଓ ବଡ଼ କାର୍ଡ଼ବୋର୍ଡ଼ରେ ନିମ୍ନ ଗଳ୍ପଟିକୁ ଝୁଲାଇବେ। ତତ୍ପରେ ସ୍ୱରର ଉପଯୁକ୍ତ ଉତ୍ଥାନ ପତନରେ ଗଳ୍ପଟିକୁ ପାଠ କରିବେ। ତା ସହିତ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଦୁଇଥର ପାଠ କରାଇବେ। ଯେପରି, ଗୀତା, ମିତା, ସୀତା ଓ ଜିତା ଚାରି ଭଉଣୀ। ସେମାନେ ପ୍ରତିଦିନ ବିଦ୍ୟାଳୟକୁ ଯିବାକୁ କହି ପାଖ ଆମ୍ବତୋଟାରେ ଖେଳନ୍ତି। ବାପା ମୂଲ ଲାଗିବାକୁ ଅନ୍ୟତ୍ର ଯାଉଥିବାରୁ ପିଲାମାନଙ୍କର ଏପରି ଦୁଷ୍ଟାମିକୁ ଜାଣିପାରୁନଥିଲେ। ଥରେ ବାପା କାମ ନ ପାଇ ଫେରିଲା ବେଳେ ଦେଖିଲେ, ସେମାନଙ୍କର ଚାରି ଝିଅ ବୋହୂଚୋରି, ବାଡ଼ିଡିଆଁ, ଲୁଚାଛପା ଆଦି ଖେଳରେ ମାତିଛନ୍ତି। ବାପା ସେମାନଙ୍କୁ ପାଖକୁ ଡାକିଲେ ଓ ଶିକ୍ଷାର୍ଥୀ ଭାବରେ ସେମାନଙ୍କର କର୍ତ୍ତବ୍ୟ ବିଷୟରେ ବୁଝାଇଲେ। ଏହାପରେ ସେମାନେ ସବୁଦିନ ବିଦ୍ୟାଳୟକୁ ଗଲେ ଓ ମନ ଲଗାଇ ପାଠ ପଢ଼ିଲେ। ଗୀତା ଜଣେ ଭଲ ଡାକ୍ତର, ମିତା ଶିକ୍ଷୟିତ୍ରୀ, ଗୀତା ଉତ୍ତମ ନର୍ସ ଓ ଜିତା ସମାଜସେବୀ ଭାବରେ ଖ୍ୟାତି ଅର୍ଜନ କଲେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଦଳରେ ବସାଇ ନିମ୍ନ ଗଳ୍ପ କାର୍ଡ଼ ପ୍ରଦାନ କରିବେ। ଅନୁଚ୍ଛେଦଟିରେ ଉପଯୁକ୍ତ ସ୍ଥାନରେ କମା ଓ ପୂର୍ଣ୍ଣଚ୍ଛେଦ ବ୍ୟବହାର କରି ପାଠ କରିବାକୁ ସୂଚନା ଦେବେ। ଆବଶ୍ୟକ ସ୍ଥଳେ ସଂଶୋଧନ କାର୍ଯ୍ୟ କରାଇବେ। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ପିଲାମାନଙ୍କ ସମ୍ମୁଖରେ ନିମ୍ନ ଚିତ୍ରକାର୍ଡ଼ ପ୍ରଦର୍ଶନ କରି "ତୁମ ମା ତୁମ ଆଲମିରା ଥାକରେ କେଉଁ ସବୁ ଜିନିଷ ସାଇତି ରଖନ୍ତି, ମନେ ପକାଇ ଲେଖ" ପ୍ରଶ୍ନଟି କଳାପଟାରେ ଲେଖିବେ ଓ କମା ବ୍ୟବହାର କରି ଉତ୍ତର ଲେଖିବାକୁ ପିଲାମାନଙ୍କୁ ସୂଚନା ପ୍ରଦାନ କରିବେ। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଖାଦ୍ୟ ସାମଗ୍ରୀର ଚିତ୍ର କଳାପଟାରେ ପ୍ରଦର୍ଶନ କରିବେ। "ଆଜି ତୁମେ କ'ଣ କ'ଣ ଖାଇଛ, ମନେ ପକାଇ ଲେଖିବାକୁ ଶିକ୍ଷକ ପିଲାମାନଙ୍କୁ ସୂଚନା ଦେବେ। ପିଲାମାନେ ଯେପରି କମାର ବ୍ୟବହାର କରନ୍ତି, ସେଥିପ୍ରତି ଦୃଷ୍ଟି ଦେବେ। ଶେଷ ଶିକ୍ଷଣ କାର୍ଯ୍ୟରେ ନିମ୍ନ ଚିତ୍ରକାର୍ଡ଼ଟି ପିଲାମାନଙ୍କ ସମ୍ମୁଖରେ ଝୁଲାଇବେ। ପିଲାମାନଙ୍କୁ ଦୁଇଟି ଦଳରେ ଭାଗ କରି ଚିତ୍ର ସମ୍ପର୍କିତ ଏକ ଅନୁଚ୍ଛେଦ ଲେଖନ କରିବାକୁ ସୂଚନା ଦେବେ। ଦଳ ବଦଳ କରି ସଂଶୋଧନ କାର୍ଯ୍ୟ କରିବେ ତଥା ଆବଶ୍ୟକ ସ୍ଥଳେ ଶିକ୍ଷକ ପିଲାମାନଙ୍କୁ ସହାୟତା ପ୍ରଦାନ କରିବେ। ଧନ୍ୟବାଦ।